ଆପଣମାନଙ୍କୁ ସ୍ୱାଗତ ଆମ ତ୍ରିପୁଲ ଏବି ଚ୍ୟାନେଲକୁ। ତ ଆସନ୍ତୁ ଦେଖିବା, ଆମେ ଗୋଟେ ବିଲ ଟୁରରେ ଆଇଛୁ, ଆସନ୍ତୁ ଦେଖିବା। ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆମ ସାଥିରେ ଅଛନ୍ତି ଜଗା ଅଛନ୍ତି, ଜଗା, ଇଏ ନମନ, ମିଲୁ। ତ ଆମେ ଏଇ ସାଙ୍ଗେ ଯାଉଛୁ ବିଲ ଟୁର। ଏଇଠି ଦେଖନ୍ତୁ, କୁକୁର ଗୋଟେ ଛିଡା ହେଇଛି ସେଠି। କୁକୁର କଣ ଶୁଙ୍ଗୁଛି ଦେଖିବା ଆସନ୍ତୁ। କଣ? ହଁ, ଏଇ କୁକୁର ସେଇଠି ମୁତିଲାଣି। ଗାଈ ଏଇଠି ଆଉଛି ଗାଈ। ତ ଆପଣ ଦେଖିବେ ତ, ଏଇଠି କଳା ଗାଈ, କଳା ଗାଈ, ଇ ଷଣ୍ଢଟା। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମ ଗାଁର ସୂର୍ଯ୍ୟ ଟିକେ ଉଇଁବାକୁ ଗଲାଣି। ତ ଦେଖିପାରୁଥିବେ, ସୂର୍ଯ୍ୟ ଏଠୁ ତ ଦେଖାଯାଉନି, ଟିକେ ଦୂରକୁ ଆସ କ୍ୟାମେରାମ୍ୟାନ, ଜଲ୍ଦି ପଛକୁ। ତ ଏଇଠି ଏପଟେ ତ ଆପଣମାନେ ଦେଖିପାରୁଥିବେ, ଆଗରେ ସୂର୍ଯ୍ୟ ଏବଂ ପଛରେ ଆପଣମାନେ ଦେଖିପାରୁଥିବେ ଚନ୍ଦ୍ର। ଏଇ ଯୋଉ ନଜରାଟା ଆପଣମାନେ କୋଉଠି ଦେଖିପାରିବେନି, କେବଳ ପାଞ୍ଚପଡ଼ା ଗ୍ରାମ ଯୋଉ ଆମ ବିଲ ଅଛି, ସେଇଠି ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ସହରରେ ରହୁଛନ୍ତି, ତ ଆପଣମାନେ ଦେଖିପାରିବେନି। ଦେଖନ୍ତୁ, ଏବେ ଆମର ଧାନ କଟା ସଇଲାଣି। ପୂର୍ବରୁ ତ ଲୋକମାନେ ହାତରେ କାଟୁଥିଲେ, ଏବେ ତ ଟ୍ରାକ୍ଟର ସହାୟତାରେ କାଟି ଦଉଛନ୍ତି। ଆଉ ଲୋକମାନଙ୍କୁ କିଛି କଣ ପ୍ରେରଣା ମିଳୁନି କେମିତି କଷ୍ଟ କରି ପେଟ ପାଳିବା। ଏବେ ସେଠି ଟ୍ରାକ୍ଟର ଧାନ ନଦା ହେଇକି ନିଆ ହଉଛି। ସେପଟେ ତ ସବୁ କଟା ହେଇଯାଇଛି, ସେଥିପାଇଁ ଧାନ ଘରକୁ ନେଇ ଯାଉଛନ୍ତି ଟ୍ରାକ୍ଟର। ଏଇଠି ଗୋଟେ ମଉସା ଅଛନ୍ତି, ଦେଖନ୍ତୁ। ମଉସାଙ୍କ ପଛରେ କୁଆଡେ ଯାଇଥିଲେ? କୁଆଡେ ଯାଇଥିଲ? ହଁ, ମଉସା ସେଠି କୁଟା କଣ ଗଦା ପାଖକୁ ଯାଇଥିଲେ। ଆସ ଆସ, ଆସନ୍ତୁ। ଆସ ଆସ। ଏଇଠି ଗୋଟେ ମଉସା ଆଗରେ ଆସୁଛନ୍ତି। ସେ ମଉସା ପଛରେ କଣ ଏତେ ଭାରି ପଛରେ ଭାରି ନଉଛି ନା ହାଲକା ନଉଛି, ଯେହେତୁ ଏତେ କୁଟା? ସେ ଗୋଟେ କୃଷକ, ବିଶିଷ୍ଟ କୃଷକ। ଏଇଠି ଆମ ମଉସା, ଏଇଠି ମଉସା, ଏଇଠି ଆମ ବଡାବା, ଏଇଠି ଆମ ବଡାବା। କଣ ଏତେ ଭାରି ନଉଛି ନା ହାଲକା ନଉଛି? କଣ? ତୁ ଭାରି ନଉଛି ନା ହାଲକା ନଉଛି କହ। ଓହୋ। ମାଇକ, ତୁ କଣ ଭାରି ନଉଛି ନା ହାଲକା ନଉଛି? ହାଲକା। ହାଲକା ନଉଛି ମଉସା, ହାଲକା ନଉଛି। ବର୍ତ୍ତମାନ ପୁଣି ଥରେ ଦେଖନ୍ତୁ ପ୍ରକୃତିର ନଜାରା କେମିତି। ଆପଣ ସହରରେ ତ ରହିକି ଦେଖିପାରିବେନି, ତ ଏଠି ଗାଁରେ ହିଁ ଦୃଶ୍ୟ ଏଇଟା। ଦେଖନ୍ତୁ, ଦେଖୁଛନ୍ତି, ଚନ୍ଦ୍ର ବି ଏଇଠି ଅଛି। ଦେଖିଲେ ପ୍ରକୃତିର ଦୃଶ୍ୟରେ ପୁରା ଆପଣ ମୁଗ୍ଧ ହେଇଯିବେ। ତ କଥାରେ କଥାରେ ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କ ସହିତ ଜୁର ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଜୁରର ଏବେ ପାଣିଟା କମ୍ ଅଛି। ଏଠାରେ ଯୋଉ ଲୋକମାନେ ଏଠି ସନ୍ଧ୍ୟାରେ ଯେତେବେଳେ ଶୀତ ଲାଗେ, ଏଠି ଯୋଉ ଧାନ ଫାନ ଜଗନ୍ତି, ଏଠାରେ କୁଟା ଜାଳି ସେକ ଖାଆନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଯୋଉ ଯିବା ବିଲ ପାଖକୁ, ଯୋଉ ଧାନ ସବୁ ଗଦାରି ଦିଆଯାଇଛି, ଏହା ବହୁତ କମ ଦେଖାଯାଉଛି। କାରଣ ଆଗରୁ ସବୁ ହାତରେ ଯେତେବେଳେ ବାଡ଼ା ହଉଥିଲା, ହାତରେ ଧାନ କାଟିକି ସବୁ ରଖିକି ମାନେ ଧାନ ସବୁ ଗଦାରି ଦଉଥିଲେ। ଏବେ ମେସିନ ଦ୍ୱାରା କାଟି ଦଉଛନ୍ତି, ଯେହେତୁ ଏହା ସବୁ ଦେଖିବାକୁ ବହୁତ କମ ମିଳୁଛି। ତ ତେଣୁକରି ଆସ, ଆମେ ଯିବା, ଦେଖିବା ସେଠି କଣ ସବୁ ହେଇଛି, ତାପରେ ଦେଖେଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗଦାରି ପାଖରେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ ଏଇଠି ଦେଖିପାରୁଥିବେ, ଏଇଠି ହଉଛି ହାତରେ ଯେହେତୁ କଟା ହେଇଛି, ନଡା ସବୁ ଛୋଟ ଛୋଟ ଅଛି। ଆଗରୁ ତ ଏଭଳି କଟା ଯାଉଥିଲା, ଏବେ ବହୁତ କମ ଜାଗାରେ ଦେଖାଯାଉଛି। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ, ବହୁତ କମ ଜାଗାରେ ଏଇଭଳିଆ ଗଦାରି ଦେଖାଯାଇଛି। ଆଉ ଇଏ ଗଦାରିଟା ହଉଛି ଆମର ଜଗା, ଯାହାକି ଆମ ସାଙ୍ଗର, ତାର ବି ଏଠି କିଛି ହାତ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଲୋକମାନଙ୍କର ପରିଶ୍ରମର ଫଳ ୟା ଜଗାଙ୍କର ବହୁତ ପରିଶ୍ରମ। ଦେଖନ୍ତୁ ଏ ପ୍ରକୃତିର ନଜାରା। ଏଠି ସୂର୍ଯ୍ୟ ବି ଅସ୍ତ ହେଇ ଆସିଲାଣି, ଆମକୁ ଯଥା ଶୀଘ୍ର ପ୍ରସ୍ଥାନ କରିବାକୁ ପଡିବ। ଦେଖନ୍ତୁ, ଆମେ ଯୋଉ ଗଦା ନିକଟରେ ଗୋଟେ ପ୍ଲାଣ୍ଟ ଥିଲା, ସେ ପ୍ଲାଣ୍ଟକୁ ଆମେ ଏବେ ଆଇଛନ୍ତି। ଏଠି ବି ଏ ଚିଙ୍ଗୁଡି, କଙ୍କଡା ଏସବୁ ଚାଷ କରାଯାଏ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମଇଁଷି କତିକି, କିଏ ପାଳୁଛନ୍ତି, କେମିତି କଣ ତାଙ୍କର ଫାଇଦା ହଉଛି ପଚାରିବା। ତ ମଉସା, ଆପଣଙ୍କର ଏ ମଇଁଷିର କେତେ ଲାଭ ହଉଛି? ଲାଭ କଣ ହବ? ହବ ବର୍ଷକୁ ଲକ୍ଷେ ଟଙ୍କା ହବ, କେତେ ହବ? ତ ଏତେ ଗୁଡିଏ ମଇଁଷିକୁ ଆପଣ ଏକୁଟିଆ ନା ଆପଣ ସାଙ୍ଗରେ ଆଉ କିଏ? ନା, ଆମ ଭାଇ ଅଛନ୍ତି। ଆପଣ ଭାଇ? ଓହୋ, ଏଇ ସେଠି ଥିଲେ। ତ ଏତିକି ମଇଁଷି ଯୋଉ ସେ ଗୋଟେ ଦିନକୁ କ୍ଷୀର କେତେ ବାହାରୁଛି? କ୍ଷୀର କେତେ, 8-10 କିଲୋ ହଉଛି, ଆଉ କେତେ? ଏତିକି ଥିଲା ଆମର ଭିଡ଼ିଓ। ଆମେ ବର୍ତ୍ତମାନ ଘର ପାଖରେ ପହଞ୍ଚି ଗଲୁଣି, ପାଖାପାଖି ଅନ୍ଧାର ବି ହେଇଗଲାଣି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଆମେ ନିଶ୍ଚିନ୍ତ ଆଶା କରୁଛୁ। ଯଦି ଭଲ ଲାଗିନଥିବ ତାହେଲେ ଆପଣଙ୍କ ଇଚ୍ଛା, ଆଉ ଭଲ ଲାଗିଥିବ ଯଦି ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ସପୋର୍ଟ କରନ୍ତୁ। ଦେଖିଦିଅନ୍ତୁ ଭିୟୁଟା।